ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ବୁଲେଇ ନେବି ଢେଙ୍କାନାଳ ଜିଲ୍ଲାରେ ଥିବା କମଳାଙ୍ଗ ଗ୍ରାମର କମଳେଶ୍ୱର ମନ୍ଦିରକୁ। ଆଉ ସେଠି କେମିତି ଶିବରାତ୍ରି ପାଳନ କରାଯାଇଛି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପ୍ରଥମ ଗେଟ୍। ଆଉ ଗେଟ୍ରେ ଏଣ୍ଟ୍ରି କଲା ବେଳକୁ ଆପଣଙ୍କୁ ବି ବହୁତ ଖୁସି ଲାଗିବ। ଦେଖନ୍ତୁ, ଗେଟ୍ରେ ଏଣ୍ଟ୍ରି କଲାବେଳେ ଦୁଇ ସାଇଡ଼୍ରେ ଦେଖନ୍ତୁ କେତେ ଭଲ ଭଲ ଦୋକାନ ପଡ଼ିଥିଲା ଆଉ ମୀନା ବଜାର ପଡ଼ିଥିଲା, ଆଉ ଖାଇବା ପାଇଁ ମନଭରି ଷ୍ଟଲ୍ ବି ପଡ଼ିଥିଲା। ଆଉ ମନ୍ଦିର ଭିତରକୁ ପଶିଲା ବେଳକୁ ଦୁଇ ସାଇଡ଼୍ରେ ଆଲୋକରେ ଏତେ ସୁନ୍ଦର ସଜା ହେଇଥିଲା ଯେ ମନ ଭରିଗଲା ଆଉ ଦେଖିଲାକୁ ବହୁତ ଖୁସି ଲାଗିଲା। ଆଉ ଭିତରକୁ ଯେତିକି ଏଣ୍ଟ୍ରି କରୁଥିଲି ସେତେ ଲୋକ ବି ପ୍ରବଳ ଭିଡ଼ରେ ଥିଲେ। ଆଉ ଦେଖନ୍ତୁ କେତେ ଲୋକ, ଆଉ ଚାରିଆଡ଼େ ଅନେଇଲେ ଖାଲି ଲୋକ ହିଁ ଲୋକ ଥିଲେ। ଆଉ ମନ୍ଦିରରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ବି, ଆଉ ତାକୁ ବି ଲୋକମାନେ ବହୁତ ମନ ଭରି ଉପଭୋଗ କରୁଥିଲେ। ଆଉ ମନ୍ଦିରରେ ଗୋଟିଏ ଥିଲା ଯେ ପାଣି ପିଇବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଉ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ଆଉ ମନ୍ଦିରକୁ ଏତେ ଭଲ ଭାବରେ ସଜା ଯାଇଥିଲା ଯେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ଯାଉଥିଲେ। ଆଉ ଏଠି ଏତେ ଲୋକ ସମାଗମ ହେଇଥିଲେ ଯେ ଦେଖିକି ପୁରା କାବା ହେଇଗଲି। ଦେଖନ୍ତୁ କେତେ ଲୋକ ଦୀପ ଜାଳୁଛନ୍ତି, ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତେ ବି ଏଠି ଆସିକି ବସିଛନ୍ତି। ଆଉ ଦେଖନ୍ତୁ ଏଇ ମନ୍ଦିରଟି ଦେଖିବାକୁ ହେଲେ ପୁରା ଡଙ୍ଗା ସଦୃଶ୍ୟ। ୟାର ଇତିହାସ ଅଛି ବି, ତ ଇତିହାସ ମୁଁ ବି ଏତେ ଜାଣିନି। ତ ବାପା ଜେଜେବାପା ଅମଳରେ ସମସ୍ତେ ଯାହା କହନ୍ତି ସେଟା କିଛି ଗୋଟେ ବିଶେଷତ୍ୱ ଅଛି, ତ ସେଟା ବି ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ କେତେ ଖୁସି ଲାଗୁଛି, ଏଠି ବି ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ତାପରେ ଏଠି ମହାଦୀପ ରାତି 12ଟା ପରେ ଉଠିଲା। ତ 12ଟା ପରେ ତାପରେ ମହାଦୀପ ଦେଖିଲା ପରେ ବହୁତ ମନ ଶାନ୍ତି ଲାଗିଲା। ଆଉ ଦେଖନ୍ତୁ, ଆଜି ମୁଁ ପ୍ରଥମ କରି ମୋ ଝିଅ ଆସିଥିଲା ବି ମହା ଦୀପ ଜାଳିବା ପାଇଁ। ଆଉ ଦେଖନ୍ତୁ ଆମ ସହିତ ବହୁତ ଖୁସିରେ ଏନ୍ଜୟ କଲା। ଆପଣମାନେ ଚାହିଁବେ ଯଦି ଏ ମନ୍ଦିରକୁ ଆସିବେ, ବୁଲିକି ଯିବେ, ଆଉ ମନ୍ଦିର ବି ଦେଖିବାକୁ ବହୁତ ଭଲ। ତ ଆଜି ବହୁତ ଲୋକ ଥିଲେ, ତ ଆଉ ଏ ମନ୍ଦିରକୁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ, ତ ବହୁତ ଭଲସେ ଆନନ୍ଦ ନିଅନ୍ତୁ। ଏଠି ନଦୀଟି ଆମର ବ୍ରାହ୍ମଣ ନଦୀ କୂଳରେ ଅବସ୍ଥିତ। ଦେଖନ୍ତୁ ଏହାର ଖୁସି।